କରୋନା ଭର୍ସେସ୍ ଶାଢ଼ୀ ଚ୍ୟାଲେଞ୍ଜ। ଗତ କିଛି ଦିନ ହେବ କରୋନା ପାଇଁ ସବୁ ଲୋକ ନିଜ ଘରେ ପୁରା ବନ୍ଦ। ଘର କାମ ସରିଲା ପରେ ସୋସିଆଲ ମିଡ଼ିଆରେ ସ୍ପେଣ୍ଡ କରିବା ପାଇଁ ମିଳୁଛି ବହୁତ କମ୍ ସମୟ। ବୋଧେ ସେଇଥିପାଇଁ ଘରର ଝିଅ ବୋହୂମାନେ ମିଶି ଷ୍ଟାର୍ଟ କରିଦେଇଛନ୍ତି ଗୋଟେ ନୂଆ ଟ୍ରେଣ୍ଡ, ଶାଢ଼ୀ ଚ୍ୟାଲେଞ୍ଜ। ତେବେ ଏଥିରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି, ନିଜର ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧା ଫଟୋଟେ ପୋଷ୍ଟ କରୁଛନ୍ତି ଆଉ ଅନ୍ୟ ଝିଅ ବୋହୂମାନଙ୍କୁ ଟ୍ୟାଗ୍ କରୁଛନ୍ତି ନିଜର ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧା ଫଟୋଟେ ପୋଷ୍ଟ କରିବା ପାଇଁ। କିଛି ଲୋକମାନେ ମୋତେ ମେସେଜ କରିଥିଲେ ଏଇ ଟପିକ୍ରେ କହିବା ପାଇଁ। ତାଙ୍କ କଥାରୁ ଲାଗିଲାନି ସେମାନେ ଏତେ ଇଣ୍ଟରେଷ୍ଟେଡ୍ ଏ ଟପିକ୍କୁ ନେଇକି। ତାଙ୍କ ମତରେ କରୋନା ଭଳି ଭୟାବହ ରୋଗ ବ୍ୟାପିଥିବା ସମୟରେ ସ୍ତ୍ରୀ ଲୋକମାନେ ନିଜର ଶାଢ଼ୀ ପିନ୍ଧା ଫଟୋଟେ ପୋଷ୍ଟ କରି ନିଜ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ଯେଉଁ ଲୋକମାନଙ୍କୁ ଏଗୁଡ଼ା ବହୁତ ଖରାପ ଲାଗୁଛି, ସେମାନେ ତାଙ୍କୁ ଅନଫଲୋ କରିପାରିବେ, ତାଙ୍କୁ ଅନଟ୍ୟାଗ୍ କରିପାରିବେ, କିଛି ନହେଲେ ନିଜ ପାଇଁ ଧୋତି, ଲୁଙ୍ଗି, ଗାମୁଛା, କୌପିନି ଚ୍ୟାଲେଞ୍ଜ ଷ୍ଟାର୍ଟ କରିପାରିବେ। ଲାଷ୍ଟରେ ଏତିକି କହିବି, ସୋସିଆଲ ମିଡ଼ିଆରେ କିଏ କରୋନା ଉପରେ ପୋଷ୍ଟ କରିଦେଲେ ଦାୟିତ୍ୱବାନ ହେଇଯାଏନି କି କିଏ ଶାଢ଼ୀ ପିନ୍ଧା ଫଟୋ ପୋଷ୍ଟ କରିଦେଲେ ଦାୟିତ୍ୱହୀନ ହେଇଯାଏନି। ଯାହାକୁ ଯାହା ଭଲ ଲାଗୁଛି, ସେ ସେୟା କରୁ। ଆଉ ଗୋଟେ ମିମ୍ ଦେଖିଲି, ଯେଉଁଠି ଦେଶକୁ ବୁଡ଼ି ଯାଇଥିବା ଟାଇଟାନିକ୍ ସହିତ ତୁଳନା କରାହେଇଛି। ଯେଉଁମାନେ ଫିଲ୍ମଟି ଦେଖିଥିବେ, ସେମାନେ ଜାଣିଥିବେ ଲାଷ୍ଟ ମୋମେଣ୍ଟରେ ମ୍ୟୁଜିକ୍ ପ୍ଲେ କରୁଥିବା ସେଇ ଲୋକମାନେ ବି ଜଣେ ଜଣେ ହିରୋ, କାହିଁକି ନା ଲାଷ୍ଟ ମୋମେଣ୍ଟରେ ବି ସେମାନେ ମ୍ୟୁଜିକ୍ ପ୍ଲେ କରି ଲୋକଙ୍କୁ ଏଣ୍ଟରଟେନ୍ କରି ଆଉ ନିଜ କାମ କରି ଜଳ ସମାଧି ନେଇଥିଲେ। ଠିକ୍ ସେଇଭଳି ଯଦି ସ୍ତ୍ରୀ ଲୋକମାନେ ଘରେ ରହି ନିଜ କାମ ଠିକ୍ ଭାବରେ କରି ନିଜର ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧା ଫଟୋଟେ ପୋଷ୍ଟ କରି ଲାଇକ୍ ଆଉ କମେଣ୍ଟ ପାଇ ଖୁସି ହେଉଛନ୍ତି, ତେବେ ସେଥିରେ କ୍ଷତି କ'ଣ? ଓଲଟା ଏମିତି ଶାଢ଼ୀ ଚ୍ୟାଲେଞ୍ଜକୁ ବିରୋଧ କରୁଥିବା ଅନେକ ଲୋକଙ୍କୁ ଆପଣ ସକାଳେ ସନ୍ଧ୍ୟାରେ ବଜାରରେ ଫ୍ରେଶ୍ ପରିବା ଆଉ ମାଛ ମାଂସ ପାଇଁ ଭିଡ଼ ଲଗେଇଥିବାର ଦେଖିବାକୁ ପାଇବେ। ଏମାନେ ଅଯଥାରେ ବାହାରକୁ ବି ବାହାରିବେ ଆଉ ପୋଲିସଠୁ ମାଡ଼ ବି ଖାଇଥିବେ, କିନ୍ତୁ ତାଙ୍କୁ ଦୁଃଖ ଲାଗିଯାଉଛି ଯେ ସ୍ତ୍ରୀ ଲୋକମାନେ ଏମିତି ଫଟୋ ପୋଷ୍ଟ କରି କରୋନାକୁ ଗମ୍ଭୀରତାର ସହିତ ନେଉନାହାନ୍ତି। ଯଦି ଦେଖିବାକୁ ଯିବେ, ତେବେ ଏଇ ମୋମେଣ୍ଟରେ ସେଇ ସ୍ତ୍ରୀ ଲୋକମାନେ ହିଁ ସବୁଠୁ ବେଶୀ ଦାୟିତ୍ୱବାନ। ଗତ କିଛି ଦିନରେ ସେମାନଙ୍କୁ ଆପଣ ବାହାରେ ବୁଲିବାର ଦେଖିନଥିବେ, ବରଂ ନିଜ ଘର ଲୋକ ଯଦି ବାହାରକୁ ବାହାରନ୍ତି, ସେମାନେ ଆଗେ ତାଗିଦ କରିଥାନ୍ତି। ତା ମାନେ ନୁହେଁ ଯେ ପୁରୁଷମାନେ ଦାୟିତ୍ୱହୀନ, କିନ୍ତୁ ଏଇ ମୋମେଣ୍ଟରେ ଶାଢ଼ୀ ପିନ୍ଧା ଚ୍ୟାଲେଞ୍ଜକୁ ନେଇ ଯେଉଁ କମେଣ୍ଟ ଦିଆଯାଉଛି, ତାକୁ ନେଇ ମୁଁ ଏକମତ ନୁହଁ। ବାସ୍, କିଛି ଦେଶଦ୍ରୋହୀ କାମ ନ ହଉ, କିଛି ସରକାର ବିରୋଧୀ କାମ ନ ହଉ, କିଛି ମାନବ ବିରୋଧୀ କାମ ନ ହଉ। କରୋନା ଆମ ସମସ୍ତଙ୍କର ଶତ୍ରୁ। କରୋନାକୁ ଆମେ ସମସ୍ତେ ମିଳିମିଶି ହରାଇବା। କିନ୍ତୁ 24 ଘଣ୍ଟା ତା ବିଷୟରେ ଭାବି, ତାକୁ ଡରି, ସେ ଭାଇରସକୁ ଅଧିକ ଶକ୍ତିଶାଳୀ କରି ପୃଥିବୀକୁ କ୍ଷତି ପହଞ୍ଚାଇବା ଅପେକ୍ଷା ନିଜର ଗୋଟେ ସୁନ୍ଦର ଫଟୋଟେ ପୋଷ୍ଟ କରି ଖୁସି ହେବା ବହୁତ ବେଟର। ମୋ କଥା କିଛି ଲୋକଙ୍କୁ ଖରାପ ଲାଗିଥାଇପାରେ। ଖରାପ ଲାଗିଥିଲେ କ୍ଷମା। ଗତ କିଛି ଦିନ ହେବ ଲୋକମାନେ ନିଜ ଘରେ ରହିଛନ୍ତି ଆଉ ଘରେ ବସି ବସି ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିବାରେ ସମସ୍ତେ ବ୍ୟସ୍ତ। କିଛି ଘରର ସ୍ତ୍ରୀ ଲୋକମାନଙ୍କୁ ତାଙ୍କ ଘରର ଲୋକମାନେ ହେଲ୍ପ କରୁଛନ୍ତି କାମରେ, କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଅନେକ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ଘର କାମରେ କୌଣସି ବି ସାହାଯ୍ୟ ପାଉନାହାନ୍ତି। ତିନି ବେଳା ରାନ୍ଧି ବାଢ଼ି, ଘର ପୋଛି, ବାସନ ମାଜି ସେମାନଙ୍କର ଦିନ ଯାଉଛି ଆଉ ଟିକେ ଯଦି ଫୁର୍ସତର ସମୟ ମିଳୁଛି, ସେମାନେ ସୋସିଆଲ ମିଡ଼ିଆରେ ସେ ସମୟ ତକ ସ୍ପେଣ୍ଡ କରୁଛନ୍ତି। ଯେଉଁମାନେ ଏକୁଟିଆ ଅଛନ୍ତି ବା ସ୍ୱାମୀ ସ୍ତ୍ରୀ କେବଳ ରହୁଛନ୍ତି, ସେମାନେ ଟିଭି କିମ୍ବା ୱେବ୍ ସିରିଜ୍ ଦେଖି ଟାଇମ୍ ସ୍ପେଣ୍ଡ କରୁଛନ୍ତି। କିନ୍ତୁ ଏମିତି ଅନ୍ୟ ଅନେକ ଲୋକ ଅଛନ୍ତି, ଅନେକ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ନିଜ ପିଲା ଛୁଆ, ବୟସ୍କ, ଅନ୍ୟ ସମ୍ପର୍କୀୟମାନଙ୍କ କଥା ବୁଝିବାରେ ବ୍ୟସ୍ତ। ଅନେକ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ ବି କରୁଛନ୍ତି। ସେମାନେ ଘର ଏବଂ କାମ ଏକା ସାଙ୍ଗରେ ସମ୍ଭାଳୁଛନ୍ତି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ସେମାନେ ଫେସବୁକ୍ରେ ନିଜର ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧା ଫଟୋଟେ ପୋଷ୍ଟ କରି ଟିକେ ଖୁସି ହେଉଛନ୍ତି, ତେବେ ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?